लॉकडाउन बनाइला सफल चाषी। नवरंगपुर तेंतुलीखुंटी ब्लॉक अंतर्गत दानीगुड़ा गाँव कुमार साहू बा मशरूम मैन लॉकडाउन समय छतु चाष करी निज परिचय सृष्टि करिछन्ते। पूर्वरु निज अंचल रे कामधंदा न पाई दादन खटिबाकु बाहर राज्य को जाइथिले, हेले कोरोना कटकणा रोजगार बंद कर दैथिला। परे गां को फेरी निज उद्यम रे आरंभ करथिले छतु चाष। दादन खटुथिबा समय रे छतु चाष उपरे किछि ज्ञान कौशल सिखि पारिथिले। एबे ताकु आधार करी निज गां रे आरंभ करथिले पाळो ओ ढिंगिरी छतु चाष। ଏହି କାର୍ଯ୍ୟରେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ସାହାଯ୍ୟ କରୁଥିବା ବେଳେ ଉତ୍ପାଦିତ ଛତୁକୁ ଆଖପାଖ ଅଞ୍ଚଳରେ ବିକ୍ରି କରି ମାସିକ 70-18 ହଜାର ଟଙ୍କା ରୋଜଗାର କରୁଛନ୍ତି। ମୁଇଁ ଆମର ଗାଁରେ କିଛି କାମ ନ ମିଳିବା ସକାଶେ ମୁଇଁ ବରହମପୁର ଯାଇକରି ଗୋଟେ ଜାଗାରେ ମୁଇଁ କୁଲି କରୁଥିଲି। ଗୋଟେ ଛତି ଫ୍ୟାକ୍ଟ୍ରିରେ ମୁଇଁ କାମ କରୁଥିଲି। ଆର୍ ସେଠି ମୁଇଁ କାମ କରି କରି ସବୁ ଯା ଛତୁ କାମ କରିବାଟା ମୁଇଁ ଶିଖିଗଲି। ଆର୍ ସେ ଲକଡାଉନ୍ ହେବା ଭିତରେ ମୁଇଁ ଘରେ ବାହାରି ଆସିଲି, ଇଆଡ଼େ ତ କାମ ନାହିଁ, ଏଇଠି ମୁଇଁ ଛତୁ ଚାଷ ଗୋଟେ କଲେ ଟିକେ ଆମର ଇଏ ଏରିଆ ତ ଛତୁ ଚାଷ ନାହିଁ, ଇ ପାଖରେ ଟିକେ କଲେ ଟିକେ ମୋର କୁଟୁମ୍ବ ଟିକେ ଭଲରେ ଚଳେଇବେ କି ବୋଲିକରି ମୁଇଁ ଇଟା ଚାଷ କରି ଆର୍ କେତେ ଭାଇକୁ ବି ମୁଇଁ ଶିକ୍ଷା ଦେଇକରି ସେ ଲୋକ ବି ଭଲ ଅତି ମୁଇଁ ବି ଟିକେ ଭଲରେ ଚଳୁଛି। ଏ ଛତୁ ଚାଷରୁ ମୁଇଁ ମାସକୁ 17-18 ହଜାର ମୁଇଁ ଇଏ କରୁଛି, ନିଜେ କରୁଛେ। ଆର୍ ତାର୍ ଆସିକରି 10-12 ଲୋକ ଶିଖିଲାଇନି, 10-12 ଲୋକ ମୁଇଁ ସବୁ ଭଲ କରି ଚଳିଲାଇନି। ଆର୍ ଘରେ ଏକା ବ୍ୟାଗ୍ ଧର ଧର ଘିନି ଆସିବାଇଛେ, ବାହାରେ ଥିଲାଟା ବି କିଣି ହେଇଛେ, ନଥିଲାଟା ଘରେ ଏକା ସବୁ ସେଲିଂ ହେଇଯାଇଛେ। ଆରି 10-15 ହଜାର ଟଙ୍କା ଆମର ଚଲିଛୁ, ଘର ପରିବାର ଭଲରେ ଅଛୁ। ଚାଷ କରି କେବଳ କୁମାର ସାହୁ ଉପକୃତ ହୋଇଛନ୍ତି ତା ନୁହଁ, ସେ ଅନ୍ୟ 12 ଜଣଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ପାଲଟିଛନ୍ତି। ଜିଲ୍ଲାରେ ଛତୁର ଚାହିଦା ଅଧିକ ରହିଥିବା ହେତୁ ଛତୁ ଚାଷ ପାଇଁ ନିଜେ ମନ ବଳାଇବା ସହ ଅନ୍ୟମାନଙ୍କୁ ମଧ୍ୟ ମାଗଣାରେ ଶିକ୍ଷା ପ୍ରଦାନ କରିଛନ୍ତି କୁମାର, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଛତୁ ଚାଷ ପାଇଁ ମନ ବଳାଇଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଚାଷ କରି ଅଞ୍ଚଳର ଚାହିଦା ପୂରଣ କରିପାରିବେ ବୋଲି କହିଛନ୍ତି କୁମାର। ଆସିକରି ଘରେ ବସି ବସି କେତେ ବସିବ ଲକଡାଉନକୁ, ଆଜି ହେଲେ ଖୋଲିବ କାଲି ହେଲେ ଖୋଲିବ ବୋଲି ତ ଦେଖୁଛ 6-7 ମାସ ହେଇଗଲା। ଏମିତି କରି ଦେଖି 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 ତାପରେ କେମିତି କରିବ ବୋଲି ଭାବି ଭାବି ତାପରେ ଛତୁ ଚାଷ ଟିକେ ଜାଣିଥିଲେ ଆଜ୍ଞା, ତାପରେ ଛତୁ ଚାଷ ଆରମ୍ଭ କରି ମୋର ଫ୍ୟାମିଲି ଚଳୁଛୁ। ଆରି ଅନ୍ୟ ଲୋକ ମିଶା ଆମର ପଡ଼ିଶା ଘର ଲୋକ ମିଶା କେତେ ଜଣ କରି ଆରାମସେ ଫ୍ୟାମିଲି ତାଙ୍କ ମିଶା ଚଳୁଛନ୍ତି। ଆୟ 18-20 ହଜାର ପର୍ଯ୍ୟନ୍ତ ଆମେ ମାସକୁ କମେଇ ପାରୁଛୁ, ତାପରେ ଆମର 3-4 ଫ୍ୟାମିଲି ଚଳିଯାଉଛୁ ଆରାମସେ। ଜିଲ୍ଲା ଶିଳ୍ପ କେନ୍ଦ୍ର ନବରଙ୍ଗପୁର ତରଫରୁ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ୍, ପ୍ରଧାନମନ୍ତ୍ରୀ କର୍ମସୃଷ୍ଟି ଯୋଜନାରେ ଛତୁ ମଞ୍ଜି ପ୍ରଡ଼କ୍ସନ୍ କରିବା ପାଇଁ ଆମେ ମ୍ୟାକ୍ସିମମ୍ 25 ଲକ୍ଷ ଟଙ୍କା ଋଣ ଦେଉଛୁ। ମଞ୍ଜି ତିଆରି କରିବ ଏବଂ ଛତୁ ମଞ୍ଜିରୁ ପୁଣି ଛତୁ ବି ତିଆରି କରିବ। ଯେହେତୁ ଆମ ନବରଙ୍ଗପୁର ଜିଲ୍ଲା କ'ଣ, ଏଇ କୋରାପୁଟ ମାଲକାନଗିରି ଜିଲ୍ଲାରେ ମଧ୍ୟ କେହି ଏମିତି ମଞ୍ଜି ବି ତିଆରି କରୁନାହାନ୍ତି। ଯଦି ସେଇ ତେନ୍ତୁଳିଖୁଣ୍ଟି ବ୍ଲକର ଆପଣ ଯାହାକୁ ଯୋଗାଯୋଗ କରିଛନ୍ତି, ସିଏ ଯଦି ଦରଖାସ୍ତ କରିବ ଆମ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ, ତାହେଲେ ଆମେ ନିଶ୍ଚିତ ତାକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ଆମେ ଋଣ ଦେବୁ ଏବଂ ଛତୁ ଇଣ୍ଡଷ୍ଟ୍ରି ହୋଇପାରିବ, ସେ ନିଜେ ବି ଏମ୍ପ୍ଲୟମେଣ୍ଟ ପାଇପାରିବ, ତା ସହିତ ସେ ମଧ୍ୟ ଆଉ 25 ଜଣଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବ। ସରକାର ଯଦି ଏମାନଙ୍କ ଭଳି ଘର ଫେରନ୍ତା ପ୍ରବାସୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥାନ୍ତେ, ତାହେଲେ ସେମାନେ ଜିଲ୍ଲା ଓ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ନ ଯାଇ ନିଜ ଅଞ୍ଚଳରେ ସ୍ୱାବଲମ୍ବୀ ଜୀବନଯାପନ କରିପାରନ୍ତେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୁମାର ସାହୁ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।